पड़गली पा ମୁଁ ତ ପଚାରୁଥିଲି। ନାଇଁ ନାଇଁ ମତେ ଲାଗିଲା ତମେ ପଚାରିବ ତ ସେଇଥିପାଇଁ କହିଦେଲି ମୋ ବୋଉକୁ କହିବନି। ହଉ ହଉ ମୁଁ କହିବିନି, ତୁ ଯା। ଏଇ ଶୁଣୁ, ତୁ ବି କହିବୁନି ମୁଁ ଫକୀର ପାଖେ ଝାଡ଼ା ହେଉଛି ବୋଲି। କଣ ହେଲା? ଯାଉଥିଲି କାଦୁଅରେ ପଡିଗଲି। ଗୋଡ଼ ଫୋଡ଼ କୋଉଠି ଖଣ୍ଡିଆ କିଛି ହେଇନି? ଅଣ୍ଟା ବାଡ ହେଇଯାଇଛି। ଆଲୋ ହେଇ ଏ ସୁମାଉ କଣ ଖାଇବା ଜନ୍ମ କରିଥିଲି? ଖାଲି ଡାହା ମିଛ ଖାଲି କହୁଛି। ସେଇଠି ଦେଖିଛି ପାଣି ହେଇଥିଲା, ସାଇକେଲ ତ ରଖିଥିଲା। ହେଇ ବାପ ହେଇ ଗଡ଼ିଗଲା, ହେଇ ଗଡ଼ିଗଲା, ହେଇ ଗଡ଼ିଗଲା, ହେଇ ଗଡ଼ିଗଲା। ନାଲୁ ମିଛ କହୁନି, ନାଲୁ ମିଛ ମୋ ପରୀକ୍ଷା ମୋ ସାମ୍ନା